ମାଛ କେତେ ମଲେ ଦେଖ ପୁରା ସମାନ ଅଧ ବାଲି ବି ନଷ୍ଟ ହେଇଯାଇଥାନ୍ତା, ଶୁଖିଯାଇଛି ଇଏ ପୁରା ଏ ପାଖାପାଖି 700 ଖଣ୍ଡେ ମାଛ ହବ। ମାଛ ବର୍ତ୍ତମାନ କେମିତି ହେଉଛନ୍ତି ଦେଖ, ପୁରା ସାଲୁ ବାଲୁ ହେଇକି ଅଛନ୍ତି ଦେଖ। ଇଏ ଜଷ୍ଟ କାଲିଠୁ ବୋଧେ ଏମିତି ହେଲାଣି, ତେଣୁକରି ଆକୁ ଇଏ ପଙ୍କ ସହିତ ମୁଁ ଆକୁ ଧୋଇକି ନେଇକି ନଈରେ ଧୋଇକି ଆଣିଲି, ବର୍ତ୍ତମାନ ଏଠି ପକେଇ ଦେଇଛି। ଇଏ ଶୁଖୁଛି ମାଛ ପୁରା ସମାନ ମାଛ ଏଠି। ତ ବର୍ତ୍ତମାନ ଧାନ ସବୁ ବାହାରି ଗଲାଣି, ଆଉ ଧାନ ସବୁ ପାଚିଲା ଉପରେ ହେଲାଣି। ଏଇଟା ହେଉଛି ଆମର ଯେଉଁ ଢିପ ମାଳ, ମୁଁ ଯେଉଁଠି ବେଶୀ ମୋର ଚାଷ ସେ ଏରିଆରେ ବର୍ତ୍ତମାନ ପାଣି ସବୁ ଶୁଖିଗଲାଣି ଶୁଖିଗଲାଣି। ଆମର ଯେଉଁ ବନ୍ଧ ପାଣିଟା ମଡ଼ିଆ ହେଉଥିଲା, ତିନି ଚାରିଥର ମଡ଼ିଆ ହେଇଛି, ତା'ପରେ ବର୍ଷା ହେଇଥିଲା ସେ ପାଣି ଶୁଖୁଥିଲା, ଏବେ ପାଣି ଜଷ୍ଟ ଆଜିକି ଶୁଖୁଛି। ତ ଏବେ ତିନି ଚାରି ଦିନ ତଳେ ମୁଁ ଆସିଥିଲି ଯେ ପାଣି ଥିଲା, ବିରିକା ଟିକେ ନେଇଯାଇଥିଲି, ସେ ପାଣି ଯେଉଁ ଥିଲା ସେଥିରେ ମାଛମାନେ ପ୍ରବଳ ଝାଇଁ ମାଛ ମାନେ ଦେଶୀ ଚୁନା ମାଛ ବହୁତ ଥିଲେ। ମୁଁ ଆଜି ଆସିଲା ବିରି କାଟିବାକୁ, ଆଉ ସବୁ କାଟିକି ନେଇଛି, ଏଗୁଡ଼ାଟେ ବିରି କାଟିବାକୁ ଥିଲା। ତ ବିରି କାଟିବାକୁ ମୁଁ ସେ ଉପର ଗିଆରେ ମୋ ଗିଆରେ ପଶିଲି, ପଶିଲା ବେଳକୁ ଏଇ ସବୁ ମାଛ ପାଣି ଶୁଖିଛି, ମାଛ ଗୁଡ଼ାକ ସବୁ ଶୁଖିଲାରେ ପଡ଼ିଛନ୍ତି। ଇଏ ଜଷ୍ଟ କାଲିଠୁ ବୋଧେ ଏମିତି ହେଲାଣି, ତେଣୁକରି ଆକୁ ଇଏ ପଙ୍କ ସହିତ ମୁଁ ଆକୁ ଧୋଇକି ନେଇକି ନଈରେ ଧୋଇକି ଆଣିଲି, ବର୍ତ୍ତମାନ ଏଠି ପକେଇ ଦେଇଛି। ଇଏ ଶୁଖୁଛି, ଇଏ ଶୁଖୁଛି, ଇଏ ପାଖାପାଖି 750 ଖଣ୍ଡେ ମାଛ ହେବ। ଇଏ ଆକୁ ଖାଇ ହେବନି, ଏଇଟା ମରିଯାଇଛନ୍ତି, ତା'ପରେ ଆକୁ ଖାଇଲେ ବି ଟିକେ ଅବାଗିଆ ଲାଗିବ, ଖରାପ ଲାଗିବ। ଇଏ ଶୁଖୁଆ ହେଇଗଲା ପରେ ଭଲ ଲାଗେ ଖାଇବାକୁ। ମୁଁ ଆଉ କହିଲି କ'ଣ ଘରକୁ ନେଇଗଲା ସବୁ ପଚାଇଛୁ, ଆହୁରି ପଚାରିଛୁ, ଆକୁ ନଈରେ ନେଇକିରି ସେ ନଈରେ ନେଇକି ଶୁଖେଇ ଧୋଇଦେଲି, ପୁରା ପଲିଥିନ୍ରେ ଭଲିକିରି ପରିଷ୍କାର କରି ଧୋଇଦେଇକିରି ଶୁଖେଇ ଦେଇଛି। ଆଉ ଗୋଟେ ଜିନିଷ ଦେଖାଉ ଦେଖ, ମୋ ପୁଅ କହିଲେ ବାଲ୍ଟିଟା ଆଣିକି ଆସିବ, ବାଲ୍ଟି ଆଣିକି ପାଣି ରଖିଛି, ମାଛ ଦେଖ ଭିତରେ ଦେଖୁଛି, ପୁରା ଉପରେ ଦେଖୁଛି, ଭିତରେ ଧରିଲା ବେଳେ ଦେଖିବି। ଏଇ ବିଲରେ କିନ୍ତୁ ପାଣି ଶୁଖିଯାଇଛି, କିନ୍ତୁ ଚାପୁ ଚାପୁଆ ପାଣି ଅଛି ଦେଖ। ମାଛ ପୁରା ସମାନ ମାଛ ଏଠି, ପୁରା ଯେମିତି ନେସି ହେଇକି ଅଛନ୍ତି, ପୁରା ଏଇ ଏଇ ଖଣ୍ଡ ଗଜାକ, ଏଇ ଏମିତି ଏମିତି ଖଣ୍ଡ ଗଜାକ ଖାଲ, ଏଇଟା ହେଉଛି ଖାଲ ପଟଟା, ଖାଲ ପଟଟା ପୁରା ମାଛ ସମାନ ଭିତରକୁ ଯାଇକି ରହ ଦେଖାଉଛି। ମାଛ କୁଦି ହେଇଯିବ, ଭୟ ଲାଗୁଛି କାଳେ କୁଡ଼ି ମାଛ ଥିବ, ଯଦି କୁଦି ହେଇଗଲେ ଗଲା ନଷ୍ଟ ସେ ମାଛ ଥିବ। ମାଛ ବି ମାନେ ଏଇଠି ଦେଖ, ଏଠି ଶୁଖିଲା କେମିତି ଶୁଖିଲାରେ ପଡ଼ିଛନ୍ତି ଦେଖ, ପାଣି ଶୁଖିଗଲାଣି, ମାଛ ସବୁ ଶୁଖି ପିମ୍ପୁଡ଼ି ବି ଲାଗିଗଲାଣି। ସେଇ ବିଲରୁ ମୁଁ ଏମିତି ଧରିକି ଆଣିଥିଲି, ସେ ଜଷ୍ଟ କାଲି ମରିଛନ୍ତି ବୋଧେ ଆଉ, କିନ୍ତୁ ଏ ବିଲରେ ଯେଉଁ ଚାପୁ ଚାପ ପାଣି ରହିଛି ଏ ମାଛଟି ମରିନାହାନ୍ତି, ବଞ୍ଚିକିରି ବର୍ତ୍ତମାନ ଅଛନ୍ତି। ତ ମୁଁ ଗୋଟିଏ ମୁଣ୍ଡ ଧରିବା କଥା ଖାଲି ଦେଖିବା ପାଇଁ ମୁଁ ବର୍ତ୍ତମାନ ଦେଖେଇ ଦେଉଛି, ତା'ପରେ ଧରିସାରିଲା ପରେ କେତେ ମାଛ ଧରିଲେ ଦେଖେଇବି ଆଉ। ଦେଖ ମାଛ ବର୍ତ୍ତମାନ କେମିତି ହେଉଛନ୍ତି ଦେଖ, ପୁରା ସାଲୁ ବାଲୁ ହେଇକି ଅଛନ୍ତି ଦେଖ। ଦେଖ ମାନେ ମାଛ ପୁରା ସାଲୁ ବାଲୁ ହେଇକି ପୁରା ଶୁଖିକି ପଡ଼ିଛନ୍ତି, ଆଙ୍କୁ ଆଉ ଧରିବାର ଅସୁବିଧା ନାହିଁ, ଖାଲି ଚାପିବା କଥା। ଏମିତି ଏ ଏରିଆଟି ଯାକ ମାଛ ଅଛନ୍ତି, ମୁଁ ଦେଖାଉଛି ଧରି ସାରିଲା ପରେ କେତେ ମାଛ ଧରିଲି। ବର୍ତ୍ତମାନ ଆସିକି ଟାଇମ୍ 1:30 ହେଇଗଲା, ମାଛ ମରା ସରିଗଲା, ଯେଉଁକୁ ଶୁଖେଇଥିଲି ସିଏ ବି ଟିକେ ଟିକେ ଶୁଖିଯାଇଛି ଦେଖ, ଆକୁ ନ ଶୁଖେଇଥିଲେ ଏ ବି ନଷ୍ଟ ହେଇଯାଇଥାନ୍ତା, ଶୁଖିଯାଇଛି ଇଏ ପୁରା ଏ ପାଖାପାଖି 700 ଖଣ୍ଡେ ମାଛ ହେବ, ଶୁଖୁଆ ହେଲେ 250 କି 300 ଖଣ୍ଡେ ହେବ ଆଉ, ପୁରା ରେଡ଼ି ହେଇଯାଇଛି। ଆଉ ଘରକୁ ନେଇକି ଶୁଖେଇବି, ଏଠି ଶୁଖେଇ ଦେଇଥିଲି ମୁଁ, ଆଉ ଘରକୁ ନେଇକି ଆଉ ପୁରୀ ଭଲିକି ଶୁଖେଇଦେଲେ ରେଡ଼ି ଆଉ ଦେଖ, ସାଙ୍ଗେ ସାଙ୍ଗେ ଶୁଖୁଆ। ମାଛ କେତେ ମଲେ ଦେଖ, ପୁରା ସମାନ ଅଧ ବାଲ୍ଟି, ସେ ବାଲ୍ଟିରେ ସମାନ ଅଧ ବାଲ୍ଟି, ପୁରା ଲୋଡ଼ ଅଛନ୍ତି, ପାଣି ଅଳ୍ପ ଅଛି କିନ୍ତୁ ମାଛ ପୁରା ଲୋଡ଼। ଏଇତକ ମାଛ ଥିଲେ ଏଇ ବିଲର, ଇଏ ସବୁ ବର୍ଷ ଆମେ ସେତେବେଳେ ଆସିକି ଏମିତି ମାଛ ଗୋଟାଉ, ଏବେ ତ ପାଣିପାଗ ଆଉ ସେତେ ଇଏ ନାହିଁ, ନହେଲେ ଯଦି ଏମିତିଆ ସବୁ ବର୍ଷ ବର୍ଷା ବର୍ଷୀ ହେବ ସେତେବେଳେ ବର୍ଷା ବର୍ଷୀ ଠିକ୍ ହେଉଥିଲା, ଆମେ ସବୁ ମାଛ ଫାଛ ଆସି ଗୋଟାଉ। ଏମିତି ପାଣି ଶୁଖିଗଲା ପରେ ଆଉ ତ ମାଛ ଧରି ହେବନି, ଏଠୁ ପାଣି ହଣା ହେବନି ବିଲମାନଙ୍କୁ, କାରଣ ଏଇଟା ଢିପ ବିଲ ଗୁଡ଼ାକ, ଏଠୁ ପାଣି ହଣା ହେବନି, ତେଣୁକରି ଇଏ ଶୁଖିଲା ପରେ ଯେଉଁ ମାଛ ପଡ଼ିଥିବେ ଆସିକି ଆମେ ଗୋଟେଇକି ନେଉ। ଆଜିକି ବର୍ତ୍ତମାନ ସବୁ ଜିଇଛନ୍ତି, ସେଇଟା କିନ୍ତୁ ସବୁ ମରିଯାଇଥିଲେ, ସେ ଯେଉଁ ଆଗ ଗୋଟେଇଥିଲି ମୁଁ ସକାଳୁ ସେ ମରିଯାଇଥିଲେ, ଇଏ ଜିଇଛନ୍ତି, ଇଏ ଜିଇଲେ ମୁଁ ଗୋଟେଇଥିଲି, ସବୁଯାକ ଜିଇଥିଲେ, ଅଳ୍ପ ଅଳ୍ପ ଚାପ ଚାପ ପଡ଼ିଥିଲେ, ବର୍ତ୍ତମାନ ପ୍ରାୟ ମରିଗଲେଣି, ଅଳ୍ପ ଅଳ୍ପ ଜିଇଛନ୍ତି ଆଉ, କିନ୍ତୁ ମାଛ ନଷ୍ଟ ହୋଇନାହାନ୍ତି, ପୁରା ତେଜ ଅଛନ୍ତି, ପାଣିରେ ପଡ଼ିଛି। ହଉ ବର୍ତ୍ତମାନ ହେଇଗଲା ଟାଇମ୍।
ସାଢ଼େ ଗୋଟେ ମୁଁ ଯାଉଛି ଘରକୁ ଯିବା। ଆଉ ଗୋଟେ ସେପଟେ ବିଲ ଅଛି, ମୁଁ ଆଉ କେଉଁଦିନ ମାଛ ମାରିଲେ ଦେଖିବି। ଏ ବର୍ତ୍ତମାନ ଶୁଖୁଆଟା ହେଇଗଲା, ପାଖାପାଖି 3-4 ମାସ ପଳେଇବ। ଆଉ ଏତେ ତ ଆଉ ଏତକ ମାଛ ତ ଖାଇ ହେବନି, ଆକୁ ଶୁଖୁଆ କରାହେବ ଆଉ। ଚାଲ ଯିବା।